କ'ଣ ଆପଣମାନେ ଜାଣିଛନ୍ତି, ଜଣେ ମୁସଲିମ ଦ୍ୱାରା ଲେଖିଥିବା ଭଜନ କାହିଁକି ଜଗନ୍ନାଥଙ୍କ ପ୍ରିୟ? ଆହେ ନୀଳ ଶୈଳ, ଏହି ପବିତ୍ର ଗୀତ ଲେଖିଥିବା ଜଣେ ମୁସଲିମ ଭକ୍ତ, ତାଙ୍କ ନାଁ ହେଉଛି ସାଲବେଗ। ଗୋଟେ ମୁସଲିମ ପରିବାରରେ ତାଙ୍କର ଜନ୍ମ। ତାଙ୍କ ବାପା ଜଣେ ସୁବେଦର ଏବଂ ମା ଜଣେ ହିନ୍ଦୁ ଏବଂ ଜଗନ୍ନାଥଙ୍କ ଭକ୍ତ। ପିଲାବେଳୁ ମାଙ୍କ ସହ ଜଗନ୍ନାଥ ମହାପ୍ରଭୁଙ୍କ କଥା ଶୁଣି ଶୁଣି ତାଙ୍କ ହୃଦୟରେ ଜଗନ୍ନାଥ ମହାପ୍ରଭୁ ରହିଗଲେ। ଶ୍ରୀମନ୍ଦିରକୁ ଅଣ ହିନ୍ଦୁ ପ୍ରବେଶ ମନା, ସେଥିପାଇଁ ସବୁ ବର୍ଷ ସେ ରଥଯାତ୍ରାକୁ ଅପେକ୍ଷା କରନ୍ତି। ପ୍ରତିଦିନ ନିଜ କୁଡ଼ିଆ ଭିତରେ ରହି ଆହେ ନୀଳ ଶୈଳ ଗାଉଥିଲେ। ଗୋଟେ ବର୍ଷ ବୃନ୍ଦାବନରୁ ଫେରିଲା ପରେ ତାଙ୍କ ଦେହ ଅତ୍ୟନ୍ତ ଅସୁସ୍ଥ ହୋଇଗଲା। ସେ ଆଉ ରଥଯାତ୍ରାକୁ ଯାଇପାରିଲେ ନାହିଁ। ସେ ତାଙ୍କ ନିଜ ହୃଦୟରୁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଯେ ମହାପ୍ରଭୁ, ଗୋଟେ ଥର ଆପଣଙ୍କ ଦର୍ଶନ ମୋତେ ଦିଅନ୍ତୁ। ସେହି ସମୟରେ ହେଲା କିଛି ଚମତ୍କାର। ମହାପ୍ରଭୁଙ୍କ ରଥ ସାଲବେଗଙ୍କ କୁଡ଼ିଆ ସାମ୍ନାରେ ଅଟକି ଗଲା। ଯେତେ ଚେଷ୍ଟା କଲା ପରେ ବି ରଥ ଗୋଟେ ଇଞ୍ଚ ଆଗକୁ ଗଡ଼ିଲା ନାହିଁ। ରାଜା ତୁରନ୍ତ ପହଞ୍ଚି ମହାପ୍ରଭୁଙ୍କ ଆଗରେ ପ୍ରାର୍ଥନା କଲେ ଯେ ମଣିମା, କୋଉଠି ଆମ ସେବାରେ ତ୍ରୁଟି ରହିଗଲା ଯେ ରଥ ଗୋଟେ ଇଞ୍ଚ ଆଗକୁ ଗଡ଼ୁନାହିଁ? ମହାପ୍ରଭୁ କହିଲେ, ଯେପର୍ଯ୍ୟନ୍ତ ସାଲବେଗ ମତେ ଦର୍ଶନ ନ କରିଛି, ସେ ପର୍ଯ୍ୟନ୍ତ ଏ ରଥ ଗୋଟେ ଇଞ୍ଚ ଆଗକୁ ଗଡ଼ିବ ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ବି ରଥଯାତ୍ରା ସମୟରେ ସାଲବେଗଙ୍କ ସମାଧି ଆଗରେ ଆମ ମହାପ୍ରଭୁଙ୍କ ରଥ ଅଟକି ଯାଏ। ଏଇ ହେଉଛି ଆମ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଜୟ ଜଗନ୍ନାଥ।